ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଗାଁରେ ଓଭରହେଡ୍ ଟାଙ୍କି ହୋଇ ଘରେ ଘରେ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ସେଥିରେ ପାଣି ଆସୁନି। ପାଣି ପାଇଁ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତ ଶ୍ରୀମୂଳା ନୂଆ ସାହିରେ ଜଳ କଷ୍ଟ। ସାହିରେ 200ରୁ ଅଧିକ ପରିବାର ରହୁଥିବା ବେଳେ 2ଟି ନଳକୂପ ଅଚଳ ହୋଇପଡ଼ିଛି। ବସୁଧା ଯୋଜନାରେ ସାହିକୁ ସଂଯୋଗ ହୋଇଥିବା ପାଇପ୍ରୁ ପୂର୍ବରୁ ପାଣି ଆସୁଥିବା ବେଳେ ଗାଁ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବେହେରା ଏହାକୁ ବନ୍ଦ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ସାହିରେ ଜଣଙ୍କ ବ୍ୟକ୍ତିଗତ କୂଅ ଉପରେ ନିର୍ଭର କରୁଛନ୍ତି ସାହି ବାସିନ୍ଦା। ଆମେ 2 ବର୍ଷ ହେଲା ପାଣି ଆମ ଆଡ଼େ ହୋଟେଲ୍ରେ ଆସୁନି, ତାପରେ ଆଗରୁ ଯାହା ଆସୁଥିଲା ଏବେ ଯୋଉ ଦୁଇପଟ ସାଇଡ୍ରେ ଯୋଉ ପାଇପ୍ ଯୋଉ ପଡ଼ିଛି, କିନ୍ତୁ ଗୋଟେ ପଟ ସାଇଡ୍ ଛାଡ଼ୁଥିଲେ, ଗୋଟେ ପଟ ସାଇଡ୍ ଛାଡ଼ୁନଥିଲେ, ତାର ଗୋଟେ ପଟ ସାଇଡ୍ରୁ ନେଇକି ବି ଆମେ କିଛି କିଛି ଚଳି ଯାଉଥିଲୁ, କିନ୍ତୁ ବର୍ତ୍ତମାନ ସେପଟ ସାଇଡ୍ଟା ବି ବନ୍ଦ କରିଦେଲେ। ଆମର ତ କୂଅ ନଳକୂଅ ଏ ସାହିରେ ବି ନାହିଁ, ଆମେ ବହୁତ ଅସୁବିଧା ହଉଛୁ। ପାଣି ଆଗରୁ ଛାଡ଼ୁଥିଲା, ଏବେ ଟୋଟାଲ ପାଣି ଛାଡ଼ୁନାହାନ୍ତି। ପର କୂଅକୁ ଆମେ ଯାଉଛୁ, ପରକୂଅକୁ ବି ଆମକୁ ବହୁତ ପାଟି କରୁଛନ୍ତି, ଆମେ ତ ପାଣି ପାଉନୁ, ତମକୁ ଆମେ କୋଉଠୁ ପାଣି ଦେବୁ? ଆମକୁ ମନା କଥା, ଆମେ ପାଣି କେମିତି ଚଳିବୁ, କଣ କରିବୁ? ପାଇପ୍ ପଡିଛି, କିଛି ପାଣି ପାଉନାହାନ୍ତି। 2 ବର୍ଷ ହେଲା ପାଣି ଅନ୍ୟ ଖାତରୁ କୂଅରୁ ନେଇକିରି ପାଣି ଚଳୁଛନ୍ତି ସମସ୍ତେ। ଖରା ଦିନରେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲାଣି, ତଥାପି କୌଣସି ପଦକ୍ଷେପ ନେଉନାହାନ୍ତି ଅଧିକାରୀ। ଉପଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ। ସରକାର ତ ଦିନ ବାରୁଛନ୍ତି ଯେ ଆମେ ଲୋକ ଜନସାଧାରଣଙ୍କ ସେବା କରୁଛୁ, କିନ୍ତୁ ସେଟା କେବଳ ପ୍ରଚାର ପ୍ରସାରରେ ସୀମିତ ରହିଛି। ଲୋକ ଆମର ଏଠି ପାଣିର ବହୁତ ଅସୁବିଧା, ଲୋକଙ୍କ ସେଇ ସମୟ ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି, ତେଣୁ ସେ କହିଲେ ଟ୍ୟାଙ୍କର ପାଣି କୋଉଠୁ ଆସୁଛି, କ'ଣ ଆସୁଛି, ଲୋକଙ୍କର ସେଥିପ୍ରତି ବହୁତ ଅଭିଯୋଗ ରହୁଛି। ତେଣୁ ଦେଖିବା କ'ଣ ଗୋଟେ ବ୍ୟବସ୍ଥା ନିଗତ କରିବା ଆଉ। ଯଦି ବ୍ୟବସ୍ଥା ନ ହୁଏ ଆପଣ କ'ଣ କରିବେ? ଆମେ ଆନ୍ଦୋଳନ କରିବୁ, ଲୋକ ସର୍ବସାଧାରଣଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଠିଆ ହବୁ। ସୁରମୁଳାର ପାଣି ସମସ୍ତେ ପାଇପାରୁନାହାନ୍ତି, ସେଥିପାଇଁ ମଟର ବହୁତ ପ୍ରବଳ ମଟର ଲାଗୁଛି ସେ ସୁରମୁଳାରେ, ଆଉ ଉପର ସାହାଡ଼େ ପାଣି ଯାଇପାରୁନି, ତଳ ସାହାରେ ମଟର ଲଗାଉଛନ୍ତି। ବିଡ଼ିଓ ସାର ସାଙ୍ଗେ କଥା ହେଇଥିଲୁ ପାଣି ତାଙ୍କର ଯୋଗାଇବା ପାଇଁ, ସାର ମନା କରିଥିଲେ। ଦେଖନ୍ତୁ ଏଥିରେ କୌଣସି ଏଇଟା ଜିନିଷ ନୁହେଁ ଯେ ପାଣି କାହାକୁ ଦିଆଯିବନି, ସେମିତି ଆପଣ ଜାଣିଥିବେ କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି କି ସମସ୍ତଙ୍କୁ, ପ୍ରତି ଘରେ ପ୍ରତି ଲୋକ ଯେମିତି ପାଣି ପାଇପାରିବେ। ଗାଁ କମିଟି ସହିତ କିଛି ଏଥିରେ ସମ୍ପର୍କ ନାହିଁ, ଏଥିରେ ପଞ୍ଚାୟତ ଅଛି, ଏଠି ଆମର ପଞ୍ଚାୟତ ସମିତି ଅଛି, ନିଶ୍ଚିତ ଭାବରେ ତାଙ୍କୁ ପାଣି ଦିଆଯିବ। ଘରେ ଘରେ ପହଞ୍ଚିବ ପାନୀୟ ଜଳ, ଏଥିପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।